ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ କଳାକାର ସଂଘ ପକ୍ଷରୁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଘର ସଭାପତି ତଥା ନାଟ୍ୟକାର ଝାଡ଼େଶ୍ୱର ପ୍ରଧାନ ଅଧ୍ୟକ୍ଷତା କରିଥିବା ବେଳେ ରେବତୀ ପତ୍ରିକାର ସମ୍ପାଦିକା ବିଶିଷ୍ଟ ସମାଜସେବୀ ସୁବାସିନୀ ଜେନା ମୁଖ୍ୟ ଅତିଥି, ବରୀ ଅଧ୍ୟାପକ ତଥା ପାଲାଗାୟକ ଦୟାନିଧି ସାହୁ ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ଭାବରେ ତହସିଲଦାର ଦୀପକ କୁମାର ଦାସ, ଯାତ୍ରା କଳାକାର ଗୌର ଦାସ, ନାଟ୍ୟକାର ଜଗନ୍ନାଥ ମହାନ୍ତି ଓ କବି ବ୍ରଜେନ୍ଦ୍ରନାଥ ଗିରି ପ୍ରମୁଖ ଯୋଗଦେଇ କଳାକାରଟିଏ ସଳିତା ପରି ଜଳି ଜଳି ସାରା ଦୁନିଆକୁ ସୁଖ ବାଣ୍ଟିଥାଏ, ଆଉ କଳାକାର ହିଁ ବିଶ୍ୱ ମାନବବାଦର କଥା କହିଥାଏ ବୋଲି ଉପସ୍ଥିତ ଅତିଥିମାନେ ନିଜ ନିଜ ବକ୍ତବ୍ୟରେ କହିଥିଲେ। ରହିବେ ସେ ବ୍ୟବସ୍ଥା ମୁଁ ନିଶ୍ଚୟ କରିବି। ଆଉ ଆପଣମାନେ ବି ଦେଖୁଥିବେ ଆମେ କରୋନା ସମୟରେ ଯାଇ ସରକାରଙ୍କ ସାଙ୍ଗରେ କେମିତି ଦାବି ପ୍ରତିବାଦ। ପରେ କଳା ପାଇଁ ବିଶେଷ ଅବଦାନ ନିମନ୍ତେ 20 ଜଣ କଳାକାରଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ 200 ଜଣ କଳାକାରଙ୍କୁ କମ୍ବଳ ବିତରଣ କରାଯାଇଥିଲା। ଏଥିସହିତ ସ୍ଥାନୀୟ ତହସିଲଦାର ଦୀପକ କୁମାର ଦାସଙ୍କୁ ଅନୁଷ୍ଠାନ ପକ୍ଷରୁ କରୋନା ଯୋଦ୍ଧା ଭାବରେ ସମ୍ମାନିତ କରାଯାଇଥିଲା। ଗୋଟେ ଭଲ ସନ୍ତାନଟିଏ ଏ ସମାଜକୁ ଆସିଲା, ଆସିଲା ପରେ 2ଟା ବେଳେ ଖାଇବ କହୁଛି, ମାଆଟା ତାର ଶୋଇପାରେ ନାହିଁ, ତା ମାଆଟା ଚିନ୍ତା କରେ। ଠିକ ଟାଇମରେ ଉଠିପାରେନି, ତା ବି ସେ ପରିଶ୍ରମ କରି ଛୁଆଟାକୁ ବଡ଼ କଲା। ଗୋଟିଏ ଭଲ ମଣିଷ ଟିଏ କରିବେ, କିନ୍ତୁ ମା ମନରେ ଆତଙ୍କ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ।